ନମସ୍କାର। ମନର କଥା ମୋ କବିତା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ମୋ କବିତା ତ ଆପଣମାନେ ନିହାତି ଶୁଣିଥିବେ। ଆପଣମାନେ ମୋ ସୁଦଶା ବ୍ରତ ମାଣବସା ସର୍ଟସ୍ ଭିଡ଼ିଓକୁ ଅଧିକ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ମୁଁ କେମିତି ମାଣବସା ପୂଜା କଲି, ସମ୍ପୂର୍ଣ୍ଣ ପୂଜାବିଧି ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ମାଣବସାର ପୂର୍ବ ପ୍ରସ୍ତୁତି ସମସ୍ତେ କରନ୍ତି, ଯେମିତିକି ଘରଦ୍ୱାର ଧୁଆ ପୋଛା, ଚିତା ପକା, ଫୁଲ, ଦୁବ, ଆମ୍ବଡାଳ, ଭୋଗ ଇତ୍ୟାଦି ସଂଗ୍ରହ କରି ରଖିଥାନ୍ତି। ଏବେ ପ୍ରାୟ 4ଟା ଭୋର ସମୟରେ ମୁଁ ମୋର ପୂଜା ଆରମ୍ଭ କରିବି। ପ୍ରଥମେ ମୁଁ ମୁଖ୍ୟ ଦ୍ୱାର ବା ମେନ୍ ଗେଟ୍ ପାଖରୁ ପୂଜା ଆରମ୍ଭ କରିବି। ସମସ୍ତେ ପ୍ରାୟ ମୁଖ୍ୟ ଦ୍ୱାର ପାଖରେ ପଦ୍ମ ଫୁଲ ଏବଂ ଲକ୍ଷ୍ମୀଙ୍କର ପାଦ ଆଙ୍କିଥାନ୍ତି। ସେଇ ପାଦ ପାଖରେ ମୁଁ ଫୁଲ, ଦୁବ, ଧୂପ, ଦୀପ ଦେଇ ପୂଜା ଅର୍ଚ୍ଚନା କରି ମାଆଙ୍କୁ ଆବାହନ କରି ମୁଁ ମୋର ପୂଜା ଆରମ୍ଭ କରିବାକୁ ଯିବି। ମୁଖ୍ୟ ଦ୍ୱାରର ପୂଜା ସରିଲା ପରେ ମୁଁ ଘରର ପୂଜା ଆରମ୍ଭ କରିବି। ଦେଖନ୍ତୁ, କିଛି ଫୁଲ, ଦୀପ, ଧୂପ, ବରକୋଳି ପତ୍ର, ଦୁବ, ଅରୁଆ ଚାଉଳ ଦେଇ ବନ୍ଦେଇବି ଏବଂ ମାଆଙ୍କୁ ପ୍ରଣାମ କରି ମୁଁ ମୋର ଘରର ପୂଜା ଆରମ୍ଭ କରିବି। ଏବେ ଦେଖନ୍ତୁ, ମୁଁ ସବୁ ପୂଜା ସାମଗ୍ରୀ ଆଗରୁ ସଂଗ୍ରହ କରି ରଖିଛି। ମାଣବସା ପାଇଁ ଯାହା ଯାହା ଦରକାର, ଫୁଲ, ଅଁଳା ଡାଳ, ଅଁଳା, କନ୍ଦମୂଳ, ମୂଳା, ଆଖୁ, ଧାନ ବେଣ୍ଟି, 16 ଏବେ ମୁଁ ଗୋଟି ଖଟୁଲି ପଦ୍ମ ଫୁଲ ତଳେ ବସେଇଲି। ଅଙ୍କନ କରିଛି ଖଟୁଲିରେ ମୁଁ ପଦ୍ମ ଏବଂ ଫୁଲ ଲକ୍ଷ୍ମୀଙ୍କର ଆଙ୍କିଛି, ପାଦ ଚିହ୍ନ ପାଦ ମଧ୍ୟ ପକାଇଛି। ପାଦ ଚିହ୍ନ ଦେଇଛି। ସେଥିରେ କିଛି ନୂଆ ଧାନ, ଯାହା ଧଳା ରଙ୍ଗର ବା ଶୁକ୍ଳ ଧାନ ରଖିଲି। ଆପଣ ଚାହିଁଲେ ଅଧିକ ବି ରଖିପାରିବେ, କାରଣ ଏ ଧାନଟା ପରେ ଆପଣ ବିସର୍ଜନ କରିବେ ନଚେତ୍ ଖାଇବେ। ତେଣୁ ମୁଁ ଏଠି କମ୍ ଧାନ ନେଇଛି। ତାପରେ ମାଣ ରଖିଲି, ମାଣକୁ ପୂର୍ଣ୍ଣ କଲି। ତା ଉପରେ ଆଉ ଗୋଟିଏ ମାଆଙ୍କ ମୁଖା ଥିବା ମାଣ, ସେଥିରେ ମୁଁ କିଛି ଚାଉଳ ନେଇଛି। ଏବେ ତଳେ ଗୋଟିଏ ଅଁଳା ପିଢ଼ା ରଖିଲି, ସେଥିରେ ମାଆଙ୍କର ମୂର୍ତ୍ତି ରଖିଲି। ମାଆଙ୍କୁ ହଳଦୀ ପାଣିରେ ଗାଧୁଆଇ ଗଙ୍ଗା ଜଳରେ ଏବଂ ବେଣ୍ଟି ରଖିଲି। ଏବେ ହାତୀ, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି, ଯାହା ଆମର ଆଗରୁ ପୂଜା ହୁଏ, ସେସବୁ ଜିନିଷ ରଖିଲି। ଏବେ ଫୁଲ, ସିନ୍ଦୁର, ଫୁଲ ଦେବା ପରେ ମାଆଙ୍କୁ ସିନ୍ଦୁର ଚନ୍ଦନ ଅର୍ପଣ କରିବି। ମାଆଙ୍କ ପାଖରେ ଅଁଳା ରଖିଲି। ସିନ୍ଦୁର ଅର୍ପଣ କଲି। ଏବେ ଆପଣ ଯାହା ସବୁ ଫୁଲ ରଖିଥିବେ, ତାକୁ ସୁନ୍ଦର ଭାବରେ ମାଆଙ୍କ ପାଖରେ ସଜେଇ ଦେବେ। ଏଥିରେ ବିଶେଷ କରି ଗେଣ୍ଡୁ ଫୁଲ ବେଶୀ ବ୍ୟବହାର କରାଯାଏ। ମାଆଙ୍କର ପସନ୍ଦ ହଳଦିଆ ଗେଣ୍ଡୁ ଫୁଲ। ପଦ୍ମ ଫୁଲ ଥିଲେ ବି ଆପଣ ଦେଇପାରିବେ, ବହୁତ ଶୁଭ। ଏବେ ଆମ ପଦ୍ମ ଫୁଲ ମୁଁ ଆଣିଛି, କିନ୍ତୁ ସେ ଭଲରେ ଫୁଟିନି। ଏବେ ସୁନ୍ଦର ଭାବରେ ଦେଖନ୍ତୁ, ମୋ ମାଆଙ୍କୁ ସଜେଇ ଦେଇଛି। ଦୀପ ଏବଂ ବାଳ ଭୋଗ ଦେବେ। ପ୍ରଥମ ପୂଜାରେ ସକାଳୁ ସକାଳୁ ଆପଣ ବାଳ ଭୋଗ, ଯାହା ମାନେ ଫଳ ଆକାରରେ ମାଆଙ୍କୁ ଅର୍ପଣ କରିବେ। ତାପରେ ଧୂପ, ଦୀପ, ନୈବେଦ୍ୟ ଦେଇ ସାରିଲା ପରେ ଆପଣ ପିଠା, କ୍ଷୀରି, ପୁରୀ, କ୍ଷୀରି, ମଣ୍ଡା ପିଠା, ଚିତଉ, ଯାହା ବି ପିଠା ଆପଣ ଅର୍ପଣ କରିବେ, ତାକୁ ପ୍ରସ୍ତୁତ କରିବେ। ସକାଳ ପୂଜା ସରିଲା ପରେ ମୁଁ ଏବେ ଏସବୁ ପ୍ରସ୍ତୁତ କରିଛି। ଖେଚେଡ଼ି, ମଣ୍ଡା, ଚିତଉ ପିଠା, ମୁଁ ଯାହା କରିପାରିଲି, ଆପଣ ବି ଯାହା ଯାହା ପିଠା କରିପାରିବେ, ତାକୁ ମାଆଙ୍କୁ ଅର୍ପଣ ଅର୍ପଣ କରି ଆପଣ ମାଆଙ୍କ ପାଖରେ ଶରଣ ବସିବେ। ମାଆଙ୍କୁ ଭକ୍ତିର ସହ ନମସ୍କାର କରି ଆପଣଙ୍କ ପୂଜାରେ କିଛି ବି ଭୁଲ ଭାଲ ଆପଣ ଯଦି କିଛି ଅଜାଣତରେ ବା ଜାଣତରେ କରିଦେଇଥିବେ, ମାଆଙ୍କୁ କ୍ଷମା ପ୍ରାର୍ଥନା କରିବେ ଏବଂ ପ୍ରଣାମ କରି ପୂଜା ସାରିଲା ପରେ ଲକ୍ଷ୍ମୀ ପୁରାଣ ନିହାତି ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ମାଆଙ୍କର ଆଶୀର୍ବାଦ ନିଶ୍ଚୟ ମିଳିବ। ରହୁଛି। ମୋ ପୂଜାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ଶ୍ରୀ ଜଗନ୍ନାଥ।